ଆଜ୍ଞା କୋର ଉପାନ୍ତ ଅଞ୍ଚଳ ନୁହେଁ, ଏଇ ଆମ ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ ବସବାସ କରୁଥିବା ଆଦିବାସୀମାନଙ୍କ କଥା ଆଜ୍ଞା କହୁଛି। ଆଜ୍ଞା ସରକାରଙ୍କ ଯୋଜନାରେ ଛାଡ଼ନ୍ତୁ, ରିଏଲ ଲାଇଫରେ ଯେତିକି ନିହାତି ଜଣଙ୍କୁ ଜରୁରୀ ସେତିକି ସୁବିଧା ବି ଆଜ୍ଞା ସେ ଲୋକମାନଙ୍କୁ, ସେ ପିଲାମାନଙ୍କୁ, ସେ ଗାଁର ଲୋକମାନଙ୍କୁ ଆଜ୍ଞା ମିଳେନି। ମୋତେ ଲାଗୁଛି ଏଇଠି ବୋଧେ ସରକାର ତାଙ୍କୁ ବାଛନ୍ଦ କରିଦେଇଛନ୍ତି, ଯେତେ ଯାକ ଯୋଜନା ତାଙ୍କ ପାଇଁ ଆଜ୍ଞା ବ୍ଲକ, ସେଠି ତାଙ୍କୁ ଆଜ୍ଞା କିଛି ମିଳିବନି। ସେଠିକାର ବାଥରୁମ୍ର ଅବସ୍ଥା ଯାହା, ବାଥରୁମ୍ ନାହିଁ ସରି, ଏଇଟା କ'ଣ କହୁଛନ୍ତି, ସେ ପାଇଖାନା ମିଳିବନି, ତାଙ୍କୁ ଘର ମିଳିବନି, ତାଙ୍କ ପାଖରେ ସ୍କୁଲ ନାହିଁ, ତାଙ୍କ ପାଖରେ ପାଣି ପିଇବା ପାଣି ନାହିଁ, ସେମାନଙ୍କୁ ଭତ୍ତା ମିଳିବନି, ତାଙ୍କ ଗାଁକୁ ରାସ୍ତା ନାହିଁ। ଦେଇଛ କ'ଣ, ଦେଇଛ କ'ଣ ବା ଆଜ୍ଞା, ସେ ଗାଁରେ ହାଇସ୍କୁଲଟା ନାହିଁ ବୋଇଲେ ସେ ଗାଁରୁ 5 କିଲୋମିଟର ଦୂର ଚାଲି ଚାଲି ହଉ, କାହାର ସାଇକଲ ଅଛି ବୋଇଲେ ସେ ଏଇଠି ପାଠ ପଢ଼ିବାକୁ ଯାଉଛନ୍ତି। ଯାହାର ସାଇକଲ ନଥିବ ଯେ ଚାଲି ଚାଲି ଯାଇପାରିବନି, ସେ ଅପାଠ ହେଇକି ରହିବ, ହାଇସ୍କୁଲ ବୋଇଲେ ଅଙ୍ଗନବାଡ଼ି ଅଣ୍ଡା ଖାଇକି ରହିଯିବ ଆଉ। ଆଉ ତାପରେ ରାସ୍ତାର କଥା ଆଜ୍ଞା, ସେଇଠି ଯେଉଁ 20 ଫ୍ୟାମିଲି ରହୁଛନ୍ତି ସେମାନେ କ'ଣ ଫ୍ଲାଇଟ୍ ବ୍ୟବସ୍ଥା ଅଛି କି ସେମାନଙ୍କ ପାଖରେ? ସେ ଉଡ଼ି ଉଡ଼ି ଯିବେ, ବର୍ଷା ଯେ ପକେଇବ ସେପଟେ ବି କାଦୁଅ ପଙ୍କର ରାସ୍ତା ହବ, କି ତାଙ୍କର ଘର ଭାଙ୍ଗିଯିବ। ଆଉ ଘରରୁ କଥା ମନେ ପଡ଼ିଲା ଆଜ୍ଞା, ତାଙ୍କର ରାସ୍ତା ତ ଛାଡ଼ନ୍ତୁ, ଆଗେ ନିଜେ ବଞ୍ଚିଲେ ବାପର ନା, ନିଜର ଘରର ଅବସ୍ଥାଟା ଟିକେ ଦେଖିଦିଅନ୍ତୁ। ଆଜିକା ଡେଟ୍ରେ ଚୌଦ୍ୱାର ଭଳିଆ ଜାଗାରେ ଯଦି ଲୋକମାନଙ୍କର ପକ୍କା ଘର ନାହିଁ, ଆଜ୍ଞା ଏଡ଼େ ବଡ଼ ବଡ଼ କଥା କହୁଛନ୍ତି ଆବାସ ଯୋଜନାରେ ବିଜୁ ପକ୍କା ଘର, ଆଜ୍ଞା ଆମେ ଗାଁ ଗାଁର ସମସ୍ତଙ୍କୁ ଆଜ୍ଞା ଦେଉଛୁ, କେଉଁଠି ଆଜ୍ଞା ଚାଳ ଛପର ଘର ନାହିଁ, ଯେମିତି ବାତ୍ୟା ପବନ ଆସିଲେ ସେମାନଙ୍କର କିଛି କ୍ଷତି ହବ। ଅଲଜ୍ଜା ତମ ମୁହଁକୁ ଲଜ୍ଜା ସରମ ନାହିଁ, ଏଗୁଡ଼ା ଦେଖିଲା ପରେ ଗିଲାସ ପାଣିରେ ବୁଡ଼ିକି ମରିଯ। ଏଇ ଗାଁର ଲୋକମାନେ କେମିତି ବଞ୍ଚନ୍ତି, କେମିତି ରୁହନ୍ତି, କେବେ କୋଉ ସରକାରୀ ବାବୁ ହୁଅନ୍ତୁ କି ପଲିଟିକ୍ସ କରୁଥିବା ଲୋକଙ୍କର ନଜର ପଡ଼େନି ଆଜ୍ଞା। ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଏସ୍ଟି ଆଦିବାସୀଙ୍କ ପାଇଁ ସରକାର ସବୁ ସୁବିଧା କରିଛନ୍ତି, ହେଲେ ଆମେ ସରକାର ସୁବିଧା କରିଛନ୍ତି ସତ, ହେଲେ ଆମେ ଦେଖିବାକୁ କିଛି ପାଉନୁ। ସରକାର ଲୋକମାନଙ୍କ ପାଇଁ କହୁଛନ୍ତି ଯେ ଆମେ ସ୍ୱଚ୍ଛ ଭାରତ ମିଶନରେ ସମସ୍ତଙ୍କୁ ଲାଟ୍ରିନ୍ ବ୍ୟବସ୍ଥା କରୁଛୁ, ହେଲେ ଲାଟ୍ରିନ୍ ଦେଖିଲେ ଆଜ୍ଞା କାହାର କେଉଁଠି ନନ୍ଦ ନାହିଁ, ତ କାହାର ଲାଟ୍ରିନ୍ରେ ଫାଳେ ଇଟା ଉଡ଼ିଯାଇଛି, ତ ଆଉ କାହାର ଉପରେ ଛାତ ନାହିଁ। ଆଉ ଏମିତି ବି ହେଇଛି ଆଜ୍ଞା ଲାଟ୍ରିନ୍ ବ୍ୟବସ୍ଥାରେ, ଯେଉଁମାନଙ୍କର ସେମାନେ ଜାଣିନାହାନ୍ତି କି ତାଙ୍କର ଲାଟ୍ରିନ୍ ଅଛି, କି ଲାଟ୍ରିନ୍ ଅଛି ବୋଲି ତାଙ୍କରି ନାଁରେ, କିନ୍ତୁ ବିଲ୍ ଉଠିଯାଇଛି, ଦେଖିଲା ବେଳକୁ ତାଙ୍କ ଘରେ ଲାଟ୍ରିନ୍ ନାହିଁ। ରାସନ ଆମ ସମସ୍ତଙ୍କୁ ମିଳୁଛି, କିନ୍ତୁ ଏଇଠୁ ପ୍ରାୟ 4 କିଲୋମିଟର ସମସ୍ତେ ଚାଲି ଚାଲି ଯାଉଛନ୍ତି। ଏଇଠି ଖଣ୍ଡେ ଭଲ ସ୍କୁଲ ନାହିଁ, ଯଦିଓ ବି ସ୍କୁଲ ଅଛି, ପିଲା ଏଇଠୁ 5-4 କିଲୋମିଟର ପୁରା ସାଇକେଲ ମାରି ମାରି, ବର୍ଷା ଝଡ଼ ଯାହା ହଉ ସାଇକେଲ ମାରି ମାରି ଯାଉଛନ୍ତି। ପୁଣି ହେଲାଣି ବୋଧେ 2 ବର୍ଷ କି 3 ବର୍ଷ ହେଲାଣି, ତଥାପି ଲୋକ ଜରିପାଲ ବାନ୍ଧିକି ରହୁଛନ୍ତି, ଖାଲି କହୁଛନ୍ତି ଧୈର୍ଯ୍ୟ ଧର। ଆଦିବାସୀ କ'ଣ ଖାଲି ଧୈର୍ଯ୍ୟ ଧରିବା ପାଇଁ ଅଛନ୍ତି କି? ଆଉ ଏତେ କଥା ଭିତରେ ମୁଁ ଜଣେ ମାଉସୀଙ୍କୁ ଭେଟିଲି, ଆଉ ମାଉସୀଙ୍କ କଥାଟା ପୁରା ମୋ ହାର୍ଟର ପାର୍ଟ ହେଇକି ରହିଲା। ବିଶ୍ୱାସ କରନ୍ତୁ, ଏ ମାଉସୀଙ୍କୁ ଦେଖିଲା ପରେ ମୋତେ ଲାଗୁଛି ସତ, ଯେତେବେଳେ ରାକ୍ଷସମାନଙ୍କ ପ୍ରାଦୁର୍ଭାବ ବଢ଼ିଯାଏ ସେତେବେଳେ ଦୁର୍ଗା ଠାକୁର ଯେମିତି ପୁରା ମହିଷା ମର୍ଦ୍ଦିନୀ ରୂପ ଧାରଣ କରନ୍ତି, ମାଉସୀ ଏବେ କରେ ଆ ଝାଡୁ ଚପଲରେ ଯଦି ତୋର ସଂସ୍କାର ନ କରିଛି ତାହିଁରେ ମୋତେ କହିବୁ। ଶୁଣନ୍ତୁ, ଆମେ ଆମ ନିଜର ନିଜ ତରଫରେ ତାଙ୍କ ମିଟିଂକୁ ଯିବୁ, ଆମେ କୌଣସି ରାଜନୀତି ଆମର ଦରକାର ନାହିଁ, ଆମ ହକ ଆମର ଦରକାର, ଆମ ସବୁ ମେମ୍ବର ମାନଙ୍କର ଦରକାର। କାହାର ଘର ଭାଙ୍ଗିଛନ୍ତି ପଇସା ଦେଲେ, ଲାଟ୍ରିନ୍ ଆମ ଆଇଡ଼ିରୁ ଅନ୍ୟମାନେ ଖାଇବେ, ତାଙ୍କ ଆଇଡ଼ିରୁ ଅନ୍ୟମାନଙ୍କୁ ଦେବେ, ତା ଲାଟ୍ରିନ୍ ଫଟୋ ଉଠେଇ ତାକୁ ଦେବେ, ତେଣୁ ସେଇଟା ଆମର କ'ଣ ନିହାତି ଦରକାର। ଆଗାମୀ ଦିନକୁ ରହିଲେ ଆମେ ଛାଞ୍ଚୁଣି ପହଁରା ଧରି ପଛାଇବୁନୁ, କିନ୍ତୁ VLWକୁ ଛାଞ୍ଚୁଣି ପହଁରାରେ ବାଡ଼େଇବା କଥା ସାରା। ଆଜ୍ଞା କରିବେନି କେମିତି? ଏ ଭତ୍ତା ଆଉ ରାସନ ଚାଉଳ ପାଇବା ପାଇଁ 3 କିଲୋମିଟର ମାତ୍ର ଚାଲି ଚାଲି ଯିବେ, ଆଉ ତମେ ଯୋଉ ଚାଉଳଟା ଦେଇଛ ମୁଣ୍ଡେ ମୁଣ୍ଡେ ନେଇକି ଆସିବେ, ଆଉ ଯୋଉ ଟଙ୍କା ଦେଇଛ କହୁନଥିଲେ ଅଡି କାର୍ଡରେ ବସିକି ଆସିବେ। ଭାଇ ସେ ଗାଁରେ ବି ଲୋକମାନେ ରହୁଛନ୍ତି, ଚାହିଁଲେ ଆପଣ ସେଇଠି ବି ଯାଇକି ତାଙ୍କୁ ଦେଇପାରିବେ, ମାତ୍ର ନାହିଁ, ସିଏ ତ ଆଦିବାସୀ ଲୋକ ନା, ସେ ପାଟି ଫିଟେଇ ପାରିବେନି। ପାଠ ସାଠ ତ ପଢିବା ପାଇଁ ସ୍କୁଲ 5 କିଲୋମିଟର କରିଦେଇଛ, ଆଉ ଚାଉଳ ଦେବା ପାଇଁ ଘରେ ଆଣିଦେବ, ଛାଡ଼। ଆଜ୍ଞା ଏମାନଙ୍କୁ ନା ଆବାସ ଯୋଜନା ମିଳିଛି, ନା ଏମାନଙ୍କୁ ପାଣିର ସୁବିଧା ଅଛି, ନା ଏମାନଙ୍କର ସ୍କୁଲ ଅଛି, ନା ଏମାନଙ୍କୁ ଭତ୍ତା ମିଳୁଛି। ଏମାନଙ୍କୁ ମିଳୁଛି ତାହେଲେ କ'ଣ ମିଳୁଛି? ପ୍ରତାରଣା, ମିଛ ପ୍ରତିଶ୍ରୁତି, ଆଉ ତୁଚ୍ଛା ଡାହା ଗପ। ଆଜ୍ଞା ଏ ଗପ ଶୁଣି ଶୁଣି ଲୋକମାନେ ବୁଝିଲେଣି ଆଜ୍ଞା ଆପଣ କେତେବାଟ କାମ କରୁଛନ୍ତି, ଆଉ କେତେବାଟ କାମ କରୁନାହାନ୍ତି। ଆଉ ଯୋଉଟା ନ ବୁଝିପାରୁଛନ୍ତି ମୁଁ ଭିଡ଼ିଓ ଜରିଆରେ ସମସ୍ତଙ୍କୁ ଆଗା ଦେଖାଉଛି ଆଜ୍ଞା ଆପଣମାନେ କ'ଣ କ'ଣ ସବୁ କାମ କରିଛନ୍ତି। ଏ ବାବଦରେ ଯେତେବେଳେ ଆମେ ଜଣେ ସାର୍ଙ୍କୁ ପଚାରିଲୁ, ସାର୍ କ'ଣ କହିଲେ ଶୁଣନ୍ତୁ। ଗୋଟେ ଲୋକ ନାଁରେ 3 ଡୁପ୍ଲିକେଟ୍ ସାଇନ୍, ଯୋଉଟାକି ଏକ୍ଜିକ୍ୟୁଟିଭ୍ ଅଫିସର ସାଇନ୍ କରିଛନ୍ତି, ସରପଞ୍ଚ ସାଇନ୍ କରିଛନ୍ତି, ଭିଡ଼ିଓ ସାଇନ୍ କରିଛନ୍ତି, 3 ଜଣଙ୍କର ସାଇନ୍ ସିଗ୍ନେଚର୍ରେ ପଇସା ଉଠିଛି, ଏବଂ ମୃତ ବ୍ୟକ୍ତି ଯିଏ ଅଛନ୍ତି କୈଳାସ ଦେହୁରୀ, ଯେଉଁଟାକି ଟିପ ମାରିଗିଆ ଲୋକ ମରିଯାଇଛି, କିନ୍ତୁ ତାଙ୍କ ନାଁରେ ମଧ୍ୟ ପଇସା ଉଠିଛି। କେଉଁଭଳି ଭାବରେ ଦୁର୍ନୀତି ଅଛି ଆପଣମାନେ ଦେଖିପାରୁଥିବେ, ଖାଲି ଏଇ ପାଇଖାନା ଘର ନୁହେଁ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସରପଞ୍ଚ ନିଜ ତେଳସୁର ଏବଂ ନିଜ ଯାହା ନାଁରେ ମଧ୍ୟ ପଇସା ଉଠାଇଛନ୍ତି। କୋଠାଘର ଅଛି ପଇସା ଉଠିଛି, ଫନିରୁ ପଇସା ହଡ଼ପ କରାଯାଇଛି, ଆଜ୍ଞା ଆପଣଙ୍କର ସୋସାଇଟିରୁ ପଇସା ହଡ଼ପ କରାଯାଇଛି। ଯଦି 15 ଦିନ ଭିତରେ ନ୍ୟାୟ ନ ଦିଆଯାଏ, 2016 ଅକ୍ଟୋବର ମାସରେ ଯେଉଁଭଳି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଝାଡ଼ୁ ପନିକି ମାଧ୍ୟମରେ ସ୍ୱାଗତ କରିଥିଲେ ଏ 5ଟା ପଞ୍ଚାୟତ, ପୁନର୍ବାର 15 ଦିନ ପରେ ସେଇ ଝାଡ଼ୁ ଏବଂ ପନିକି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଯାହା ହଉ ଭଲ ହଉ ଭାଇ, ଆପଣଙ୍କର ଏଇ ଆଦିବାସୀ ଲୋକମାନଙ୍କର ଯେତେବେଳେ ପାର୍ଟିରୁ କଥା ବାହାରୁନି, ସେମାନେ ଯେତେବେଳେ ନିଜର କଥା ସରକାରଙ୍କ ସାମ୍ନାରେ ଆଜ୍ଞା ରଖିପାରୁନାହାନ୍ତି, ଆପଣ ପ୍ରେସମିଟ୍ ଡାକିକି ଏମାନଙ୍କୁ ହେଲ୍ପ ତ କରିଛନ୍ତି, ହେଲେ ବହୁତ ଲୋକମାନଙ୍କର ଆଖି ବି ଫିଟେଇ ଦେଇଛନ୍ତି, ଆଉ ଏ ସରକାରୀ ବାବୁମାନଙ୍କ ମୁହଁରେ ଶକ୍ତ। ହଉ, ସମୟ ଯେତେବେଳେ ବଦଳେ ସେତେବେଳେ ସବୁ ଜିନିଷ ଆଜ୍ଞା ବଦଳି ଯାଏ, ଏବେ ବଦଳି ଯିବାର ସମୟ, ଲୋକମାନେ ବି ଚେତି ଗଲେଣି, ଆଉ ସରକାର ଆପଣ ବି ଚେତି ଯାଆନ୍ତୁ, ନହେଲେ ଆଗକୁ ଆପଣଙ୍କୁ ବହୁତ ଭୟାନକ ଟାଇମ୍ ଦେଖିବାକୁ ପଡ଼ିବ। ହେଲେ ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଅଛି ଆଉ ମୋ ଜରିଆରେ ଆପଣମାନେ ସମସ୍ତଙ୍କୁ ଆପଣଙ୍କ କଥା ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ମାତ୍ର ନିଜ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର୍ରେ। ମୋର ହ୍ୱାଟ୍ସଆପ୍ ନମ୍ବର୍ ହେଉଛି 8093954141। ସେ କଥାକୁ ପରଫେକ୍ଟଲି ମୁଁ ସମସ୍ତଙ୍କ ସାମ୍ନାକୁ ଆଜ୍ଞା ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ବଢ଼ୁନି, ଟିକେ ହସି ଦିଅନ୍ତୁ। ରହିଲି, ନମସ୍କାର।